ହେଲୋ ଟୁ ଅଲ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆସନ୍ତୁ ଆଜି ଆମେ ଇନଷ୍ଟାଣ୍ଟ ଗୋଟେ ଆଚାର ବନେଇବା, ତେନ୍ତୁଳି ଆଚାର। ଆଜିକାଲି ପୁରା ନୂଆ ତେନ୍ତୁଳି ଆସିଛି, ବହୁତ ଟେଷ୍ଟି ଲାଗିବ ଏଇ ତେନ୍ତୁଳିରେ ବନେଇଲେ। ଆପଣ ଅତି କମ୍ ସମୟରେ ବନେଇବେ, କିନ୍ତୁ ବର୍ଷ ତମାମ ରଖିକି ୟାକୁ ଖାଇପାରିବେ, କିଛି ଖରାପ ହେବନି। ବହୁତ ଜଲ୍ଦି ବନିବ ଆଉ ଟେଷ୍ଟି ଆଇଟମ୍ ଗୋଟେ, ବହୁତ ମାନେ ଖଟା ମିଠା ସବୁଟାର ଟେଷ୍ଟ ଦେବ। ତେନ୍ତୁଳି ଆଚାରଟା ତ ଆପଣ ଖାଇଥିବେ, ଜାଣିପାରିଥିବେ, କିନ୍ତୁ ପ୍ରୋସିଜର୍ଟା ବି ବହୁତ ଇଜି। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଜୁସି ହେଇଛି। ଏଇ ନୂଆ ତେନ୍ତୁଳି ପଡ଼ିଲା ମାନେ ଆଚାରଟା କରିବା କଥା, କିନ୍ତୁ ପୁରୁଣା ତେନ୍ତୁଳିରେ ଆଚାର ଭଲ ଲାଗେନି। ତାକୁ ଏଇ ଯେଉଁ ନୂଆ ନୂଆ ଆସିଛି ଏବେ ମାର୍କେଟକୁ, ବହୁତ ବଢ଼ିଆ ଲାଗିବ ଏଇ ତେନ୍ତୁଳି ଆଚାର ବନେଇଲେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସେଇଥିପାଇଁ ନେଇଯାଇଛି ତେନ୍ତୁଳି, ନୂଆ ତେନ୍ତୁଳି। ତାକୁ ପୁରା କ୍ଲିନ୍ କରିଦେଇଛି, ମଞ୍ଜି ତା'ର ବାହାର କରିଦେଇଛି। ମଞ୍ଜି ଥାଇକି ବି ଆପଣ କରିପାରିବେ, କିନ୍ତୁ ମଞ୍ଜିରେ ପୋକ ଲାଗିଯିବ ଜଲ୍ଦି, ଆଚାରଟା ଖରାପ ହେଇଯିବ। ସେଥିପାଇଁ ମୁଁ ମଞ୍ଜିଟା ବାହାର କରିଦେଇଛି, ତାର ଶିରା ବି ବାହାର କରିଦେଇଛି। ଏଭଳିଆ ପୁରା କ୍ଲିନ୍ କରିଦେବେ, କିନ୍ତୁ ନୂଆ ତେନ୍ତୁଳିରେ ହିଁ କରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ ଜମା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଥିପାଇଁ କ'ଣ ଦରକାର ମୁଁ ଦେଖାଇ ଦେଉଛି। ମୁଁ ନେଇଯାଇଛି ଗୁଡ଼। ଏ ଯେଉଁ ତେନ୍ତୁଳି ଠାରୁ ଟିକେ ଅଧିକ ପରିମାଣରେ ଗୁଡ଼ଟା ନେଇଛି। ଯେହେତୁ ତେନ୍ତୁଳିଟା ଆମର ଖଟା ବହୁତ, ସେଇଥିପାଇଁ ମୁଁ ଗୁଡ଼ଟାର ପରିମାଣ ଟିକେ ଅଧିକା ନେଇଛି। ଏବେ ଗୋଟେ ଜଷ୍ଟ ଫ୍ରାଏ ପ୍ୟାନ୍ ବସେଇକି ମୁଁ ଟିକେ ସୋରିଷ ତେଲ ଗରମ କରିଦେଉଛି। ଗୋଟେ କପ୍ ସୋରିଷ ତେଲ ମୁଁ ତାକୁ ଗରମ କରିଦେଉଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ସେଇଥିପାଇଁ ମୁଁ ଫାଷ୍ଟ ତେଲଟା ଗରମ କରିଦେଲି। ଆଚାର ହେଲା ଭିତରେ ତେଲ ଆମର ଥଣ୍ଡା ହେଇଯାଇଥିବ। ଏଇଠି ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଦେଇଦେଲି କିଛି ଶୁଖିଲା ଲଙ୍କା, ପାନ ମହୁରି ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ। ଏଇଠି ଦେଇଦେବା ଜିରା ଗୋଟେ ଚାମଚ। ଏଇଠି ଦେଇଦେବା ଗୋଲମରିଚ ଅଳ୍ପ, ଆଉ ଅଳ୍ପ ଦେବା ମେଥି। ତାକୁ ଅଳ୍ପ ସମୟ ଟିକେ ଭାଜି ଦେଇକି ତାକୁ ଦରଦରା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚୁନା କରିକି କରିବେନି, ମାନେ ପାଉଡ଼ର କରିବେନି, ତାକୁ ଟିକେ ଜଷ୍ଟ ଦରଦରା କରିକି କଲେ ତା ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଆମର ଆକୁ ଟିକେ ବେଶୀ କଡ଼ା ଭଜା କରିବାନି, ଜଷ୍ଟ ଟିକେ ଭାଜି ହେଇସାରିବା ପରେ ତାକୁ ଥଣ୍ଡା କରିଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍। ଏ ଦେଖନ୍ତୁ, ଏଇଠି ମୁଁ କଡ଼େଇ ଗୋଟେ ବସେଇ ଦେଇଛି। ଏଥିରେ ଗୁଡ଼ଟା ପକାଇ ଦେଉଛି। ଫାଷ୍ଟ ଆମେ ଗୁଡ଼ ଦେଇଦେବା, ତାପରେ କିଛି ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ମେଲ୍ଟ କରିଦେବା ଭଲରେ। ଯେହେତୁ ଏ ଗୁଡ଼ଟା ନରମ ଅଛି, ସେଥିପାଇଁ ଜଲ୍ଦି ବି ମେଲ୍ଟ ହେଇଯିବ, ବହୁତ ଟାଇମ୍ ଲାଗିବନି। ତାକୁ ଅଳ୍ପ ଟିକେ ପାଣି ଦେଇକି ଦେଇକି ଆମେ ତାକୁ ଗୁଡ଼ଟାକୁ ମେଲ୍ଟ କରିଦେବା। ଦେଖନ୍ତୁ, କିଛି ସମୟ ଘାଣ୍ଟିବା ପରେ ଏମିତି ହେଇଗଲା, ଆଉ ବଢ଼ିଆ ଭାବରେ ଫୁଟୁଛି ବି। ଏଇ ଟାଇମ୍ରେ ଆମେ ଏଇ ଯେଉଁ ରଖିଥିଲେ ତେନ୍ତୁଳି ତାକୁ ପକାଇଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆଉ ଜମାରୁ ଗୋଟା ଗୋଟା ହେଇକି ନାହିଁ, ପୁରା ମେଲ୍ଟ ହେଇଯାଇଛି। ଏବେ ତେନ୍ତୁଳିଟାକୁ ଆମେ ଏଠି ପକାଇଦେବା। ମୁଁ ଅଳ୍ପ ଟିକେ ଅଧିକ ପାଣି ଦେଇଛି, କାହିଁକି ନା ଆଚାରଟା ଟିକେ ଜୁସି ରହିବ। ବେଶୀ ଟାଣ ଟାଣ ରହିଲେ ଭଲ ଲାଗିବନି, ଶୁଖିଲା ଶୁଖିଲା ହେଲେ। ସେଇଥିପାଇଁ ମୁଁ ତାକୁ ଅଳ୍ପ ପାଣି ଦେଇଛି। ଏଠି ଦେଇଦେବା ହଳଦୀ ଗୁଣ୍ଡ, ଟେଷ୍ଟ ଆକର୍ଡ଼ିଂ ଦେଇଦେବା ଲୁଣ। ଏଠି ଦେବା Kashmiri red chilli powder, just colour ପାଇଁ। ଆମେ ଲଙ୍କା ଏଠି ଗୁଣ୍ଡ କରିଛେ, ସେଥିପାଇଁ ଲଙ୍କା ଗୁଣ୍ଡ ଆଉ ଦେବାନି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସେ ପୁଣି ପାଣିରେ ମିଶିକି ତା'ର ରସ ଗୁଡ଼ାକ ସବୁ ଯେମିତି ତା ଦେହରେ ରହିଯିବ ଲାଗିକି, ସେଭଳିଆ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇକି ହିଁ କରିବା। ବେଶୀ ଗୁଡ଼ଟାକୁ ଯଦି ଆପଣ ଖାଲି ସେଭଳିଆ ପକାଇକି ଯଦି କରିବେ, ଭଲ ଲାଗିବନି, ସେ ଜୁସି ହେବନି, ଟାଣ ଟାଣ ହେଇଯିବ, ଭଲ ଲାଗିବନି। ସେ ଗୁଡ଼ ପାଣିରେ ଏଇ ତେନ୍ତୁଳିଟା ଟିକେ ସମୟ ବତୁରିବା ଦରକାର। ଦେଖନ୍ତୁ, ହେଇଗଲାଣି। ଏଇଠି ଆମେ ଯେଉଁ ରଖିଥିଲେ ଟିକେ ଭଲସେ ଚଲେଇଦେବା। ତାପରେ ଏଇଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଆମର ମସଲାଟା, ତାକୁ ଆଡ଼୍ କରିବା। ଦେଖନ୍ତୁ, ଏଇଭଳିଆ ହିଁ ରହିବା ଦରକାର, ବେଶୀ ପାଉଡ଼ର କରିବେନି। ତାକୁ ଏବେ ଦେଇଦେବା, ଦେଇଦେଇକି ଭଲ ଭାବରେ ଚଲେଇଦେବା ପୁଣି। ବହୁତ କମ୍ ସମୟରେ ଏ ଆଚାରଟା ବନିଯିବ। ଆକୁ ଆପଣ ବର୍ଷ ସାରା ରଖିକି ଖାଇପାରିବେ, କିଛି ଖରାପ ହେବନି। ଏ ତେନ୍ତୁଳି ସିଜନରେ ତ ନିହାତି ଥରେ କରିବା ଦରକାର ମୋ ମତରେ। ସବୁ ପ୍ରକାର ଟିକେ ଆଚାର, ମୁଁ ତ ଆଚାର ବହୁତ ଭଲ ପାଏ, ଆଉ ସବୁ ପ୍ରକାର ଆଚାର ମୁଁ ଘରେ ବନାଏ। ଆମ୍ବ, ଟମାଟୋ, ଲେମ୍ବୁ, ଲଙ୍କା ସବୁ ଆଚାର ମୁଁ ଘରେ ବନାଏ। ଯେହେତୁ ଏବେ ନୂଆ ନୂଆ ତେନ୍ତୁଳିଟା ଆସିଛି, ଏଇଟା ବହୁତ ବଢ଼ିଆ ଲାଗିବ। ଯେତେବେଳେ ବେଳେବେଳେ ପାଟି ବି ଭଲ ଲାଗେନି, ଜ୍ୱର ହେଲେ କି ଦେହ ଖରାପ ହେଲେ, ଏଇଟା ସେଇ ଟାଇମ୍ରେ ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ ପୁରା ମୁହଁରେ ପାଣି ପଳେଇ ଆସୁଛି, ଏତେ ଟେଷ୍ଟି ଦେଖାଯାଉଛି, ପୁରା ଜୁସି ହେଇଛି। ଦେଖନ୍ତୁ ଦେଖିପାରିକି ଜାଣିପାରୁଥିବେ ଆ ଲୁକ୍ରୁ ଆ ଟେଷ୍ଟ କ'ଣ ଥିବ। ଥରେ ଏମିତି ବନେଇକି ଖାଇବେ ନିହାତି, ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଦେଖନ୍ତୁ ହେଇଗଲାଣି, ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା କରିଦେଇକି ଆମର ଯେଉଁ ସୋରିଷ ତେଲ ଗରମ କରି ରଖିଥିଲେ ସିଏ ବି ଥଣ୍ଡା ହେଇଗଲାଣି, ତାକୁ ଆ ଦେହରେ ଆମେ ଆଡ଼୍ କରିବା। ଏବେ ଗ୍ୟାସ୍ ଅଫ୍ କରିଦେବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଥଣ୍ଡା ହେଇଗଲାଣି। ଏବେ ଯେଉଁ ତେଲଟା ରଖିଥିଲେ, ତେଲଟା ବି ଗରମ ହେଇକି ଥଣ୍ଡା ହେଇଯାଇଛି, ତାକୁ ଦେଇଦେବା। ତେଲଟା ଦେବା ଦ୍ୱାରା ବହୁତ ଟାଇମ୍ ରହିବ। ତେଲ ନ ଦେଇକି ବି ଆପଣ ରଖିପାରିବେ, କିନ୍ତୁ ଜଲ୍ଦି ଖରାପ ହେଇଯିବାର ସମ୍ଭାବନା ଅଛି। ତେଲଟା ଦେଲେ ଆପଣ ଯେତେ ଦିନ ରଖିପାରିବେ, କିଛି ଖରାପ ହେବନି। ଦେଖନ୍ତୁ ତେଲଟା ଟିକେ ଅଧିକ ଭଳିଆ ଲାଗୁଛି, କିନ୍ତୁ ଜାରରେ ଦେଇଦେଲେ ସେ ତା'ର ଠିକ୍ ହେଇଯିବ। ଆଉ ତେଲଟା ଟିକେ ବି ଅଧିକ ଆଚାରରେ ଦେବା ଦରକାର, ଯେମିତି ଆଚାରଟା ବୁଡ଼ିକି ରହିବ, ତାହେଲେ ଯାଇକି ଆଚାରଟା ଖରାପ ହେବନି। ଚାଲନ୍ତୁ ଗୋଟେ ଏବେ ବାଉଲକୁ ବାହାର କରିଦେଇକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି ଆମର ଟେଷ୍ଟି ଟେଷ୍ଟି ତେନ୍ତୁଳି ଆଚାର। ଦେଖନ୍ତୁ ମୁଁ ବାହାର କରିଦେଲି ଗୋଟେ ଜାଗାକୁ, କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ ପୁରା ଜୁସି ହେଇକି ବହୁତ ବଢ଼ିଆ ଲାଗୁଛି। ଆପଣ ସାଙ୍ଗେ ସାଙ୍ଗେ ବି ଖାଇପାରିବେ, ରଖିକି ବି ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.